ଆପଣ ଜାଣନ୍ତି, ଦେବୀ ପାର୍ବତୀ 108 ଥର ଜନ୍ମ ନେଇଥିଲେ ମହାଦେବ ଶିବଙ୍କୁ ପାଇବା ପାଇଁ। ଯଦିଓ ପ୍ରତ୍ୟେକ ଥର ସେଥିରେ ସେ ବିଫଳ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା, ବରଂ ପୁଣି ଥରେ ସେ ଜନ୍ମ ନେଉଥିଲେ କେବଳ ଗୋଟିଏ ଆଶାରେ ଯେ ମହାଦେବ ଶିବଙ୍କୁ ପ୍ରାପ୍ତ କରିବେ ବୋଲି। କାହାଣୀଟି ଆରମ୍ଭ ହୁଏ ଏପରି ଯେ ମହାଦେବ ଶିବଙ୍କର ପ୍ରଥମ ପତ୍ନୀ ସତୀଙ୍କର ପିତା ଦକ୍ଷ ନିଜର ଜାମାତା ଶିବଙ୍କୁ ଏକ ଯଜ୍ଞ ଡାକି ନଥିଲେ। ଦେବୀ ସତୀ ମହାଦେବଙ୍କର ଏହି ଅପମାନ ସହ୍ୟ ନ କରିପାରି ନିଜକୁ ଅଗ୍ନିରେ ଝାସ ଦେଇଥିଲେ। ଏଥିରେ ମହାଦେବ ଶିବ ଭାଙ୍ଗି ପଡି କୈଳାସରେ ତପସ୍ୟାରେ ଲୀନ ହୋଇଗଲେ। କିନ୍ତୁ ଦେବୀ ସତୀଙ୍କ ଆତ୍ମା ହାର ମାନିଲା ନାହିଁ। ସେ 107 ଥର ଜନ୍ମ ହୋଇ ଶିବଙ୍କୁ ପାଇବାକୁ ବିଫଳ ହୋଇଥିବା ସତ୍ତ୍ୱେ 108ତମ ଜନ୍ମରେ ସେ ପର୍ବତ ରାଜା ପୁତ୍ରୀ ପାର୍ବତୀ ରୂପେ ଜନ୍ମ ହୋଇଥିଲେ। ଦେବର୍ଷି ନାରଦ ଦେବୀ ପାର୍ବତୀଙ୍କୁ ସ୍ମରଣ କରାଇଲେ ଯେ ଆପଣ ଦେବୀ ସତୀଙ୍କର ପୁନର୍ଜନ୍ମ ଏବଂ ଶିବଙ୍କ ସହ ମିଳନ ହେବା ଆପଣଙ୍କ ନିୟତି ବା ଭାଗ୍ୟ ଅଟେ। ଦେବୀ ପାର୍ବତୀ, ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜାପ କରି ଗୌରୀକୁଣ୍ଡ ସ୍ଥାନରେ ତପସ୍ୟା କରନ୍ତୁ। ପାର୍ବତୀ ପ୍ରଥମ ବର୍ଷରେ କେବଳ ଫଳ ଖାଇଥିଲେ ଏବଂ ଦ୍ୱିତୀୟ ବର୍ଷରେ ସେ କେବଳ ଶୁଖିଲା ପତ୍ର ଖାଇଥିଲେ ଏବଂ ତୃତୀୟ ବର୍ଷରେ ସେ କେବଳ ଜଳପାନ କରି ରହିଥିଲେ। ତାପରେ ସେ କିଛି ବି ନ ଖାଇ ପିଇ 3000 ବର୍ଷ ଧରି ଶିବଙ୍କୁ ତପସ୍ୟା କରିଥିଲେ। ତାଙ୍କର ଏହି କଠୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ଅନ୍ତିମ ପରୀକ୍ଷା କରିବା ଲାଗି ଏକ ବୁଢା ବ୍ରାହ୍ମଣ ବେଶରେ ଆସି କହିଲେ, ହେ ପାର୍ବତୀ, ସେ ଶିବ ତ ଜଙ୍ଗଲୀଟା, ଶ୍ମଶାନରେ ବାସ କରେ, ଭୂତ ପ୍ରେତଙ୍କ ସହ ବୁଲୁଥାଏ। ତୁମ ଭଳିଆ ସୁନ୍ଦରୀ ରାଜକୁମାରୀ ପାଇଁ ସେ ଆଦୌ ଯୋଗ୍ୟ ନୁହେଁ। ମହର୍ଷି, ମତେ ରାଜା ନୁହେଁ, ରୌଦ୍ର ଦରକାର। ମତେ ମହଲ ନୁହେଁ, ମହାଦେବ ଦରକାର। ଯାହା ବି କୁହ, ତୁମର ତାଙ୍କର ସହ ମିଳନ ସମ୍ଭବ ନୁହେଁ। ଯଦି ସମ୍ଭବ ନୁହେଁ, ମୋର ଏଇ ଜନ୍ମ ବୃଥା। ମୁଁ ମୋର ପ୍ରାଣ ବର୍ତ୍ତମାନ ହିଁ ତ୍ୟାଗ କରିଦେବି। ରହିଯାଅ ଦେବୀ ପାର୍ବତୀ, ତୁମେ ମତେ ଜିତି ନେଲ, କେବଳ ମୋର ହୃଦୟକୁ ନୁହେଁ ବରଂ ମୋର ଆତ୍ମାକୁ ମଧ୍ୟ। ତୁମର ନିଷ୍ଠାପୂର୍ଣ୍ଣ ସମର୍ପଣ ଯୋଗୁଁ ଆଜିଠାରୁ ମୁଁ ତୁମର। ତେଣୁ ବାରମ୍ବାର ଅସଫଳ ହେଲେ ମଧ୍ୟ ସଫଳ ହେବା ପାଇଁ ନିଷ୍ଠାପୂର୍ଣ୍ଣ ପ୍ରୟାସ ଛାଡ଼ିବା ଉଚିତ ନୁହେଁ। ଜୟ ଶିବ ପାର୍ବତୀ।